ସାଙ୍ଗମାନେ ସମସ୍ତଙ୍କୁ ହାପି ରଜ ମୋ ତରଫରୁ। ଦେଖିବା ଆମ ମାଙ୍କଡ଼ ଆମ ବୁଢ଼ା କ'ଣ କରୁଛି। ସେମିତି ନାହିଁ, ଆମେ ତାଙ୍କର ମୋର ମାନେ ସବୁବେଳେ ଏମିତି ପୁରା ସବୁବେଳେ ଝଗଡ଼ା ନାଗୁ ଏମିତି ତୁ ତା ବେବା ସବୁବେଳେ ଚାଲେ। କାରଣ ଆମେ ଯେତେବେଳେ ବି ମାନେ ଯୋଡ଼ି ହେଇଛୁ ମାନେ ଆମ ମ୍ୟାରେଡ୍ ପୂର୍ବରୁ ସବୁବେଳେ ଝଗଡ଼ା ଝାଣ୍ଟି ତୁ ତା ବେବାରେ। ଆଉ ଏବେ କେଉଁଠି କମ୍ ହେବ, ସେଇଟା ସବୁବେଳେ ଚାଲି ରହିଛି। ଦେଖିବା କ'ଣ କରୁଛନ୍ତି। ବା ଡ୍ରେସ୍ ପିନ୍ଧେଇ ବସିକି ଖାଉଛ ବାରି। କ'ଣ ଖାଉଛ ମାନେ ତମ ସ୍ତ୍ରୀ ତମ ପାଇଁ କ'ଣ କରିଛି ଖାଇବା ପାଇଁ? ଚକୁଳି ସ୍ପେଶାଲ କରି ରଜରେ ପହିଲି ରଜରେ ଚକୁଳି ଆଉ ଗୋଟେ ସବୁ ତ ଚକର ଦେଇଛ ତମେ, ମିଠା କ୍ଷୀର କଦଳୀ ସବୁ ଚକର ଦେଇଛ। ସେଟା ଗୋଟେ ସ୍ପେଶାଲ ହେଇଗଲା, ଇସ୍ ତେଣୁକରି ସେଟା ଗୋଟେ ସ୍ପେଶାଲ ହେଇଗଲା ଚକୁଳି ବି ତା ସାଇଡ୍ ଟେଷ୍ଟି। ମୁଁ ରଜରେ ପାନ ଖାଇବି। ମୋର ପାନ ଆଣିଛ ନା ନା କାଇଁ ପାନ ତମ ପାଇଁ ସ୍ପେଶାଲ ପାନ ଆଜି ରଜ ପାନ କାଇଁ ରଖିଛି। ଦିଅ ଦିଅ ୱେଟ୍ ୱେଟ୍ କ'ଣ ୱେଟ୍ ଦିଅ ଦିଅ। ଇସ୍ ମୋ ପାଇଁ ସ୍ପେଶାଲ ପାନ ଆସିବ। ଆଉ ପାନ ଖାଇବନି ତାହେଲେ ମଜା କ'ଣ ଲାଗିବ ଯେ? ଆଗ ରଜ ପରେ ସ୍ପେଶାଲ ପାନ। ତ କୋଉମାନେ ପାନ ଖାଆନ୍ତି? ମୁଁ ବେଶ ପାନ ଖାଏ। नाली नाली तो चेहरा देला मते की इशारा तोरी प्रेम रजनी गंधा महकी बासुची खाए राती सारा